ଭଦ୍ରକ ଜିଲ୍ଲା ଚାନ୍ଦବାଲି ରାଜ୍ୟ ରାଜପଥ ତେହିଡ଼ି ବ୍ଲକ ନନ୍ଦପୁର ମାଛ ମାର୍କେଟଠାରେ ଅଟୋକୁ ଦୁର୍ଘଟଣା ଘଟାଇ ପଳାଇ ଯାଉଥିବା ସମୟରେ ରାଧାରାଣୀ ନାମକ ଏକ ଘରୋଇ ବସ୍କୁ ତେହିଡ଼ି ପୋଲିସ ଥାନାକୁ ଆଣି ଆପୋଷ ସମାଧାନ ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ସୂଚନା ମୁତାବକ ଏକ OR05AH2040 ନମ୍ବର ଥିବା ରାଧାରାଣୀ ନାମକ ଘରୋଇ ବସ୍ ଚାନ୍ଦବାଲି ଆଡ଼ୁ ଭଦ୍ରକ ଗ୍ୟାରେଜକୁ ଯାଉଥିବା ସମୟରେ ନନ୍ଦପୁର ମାଛ ମାର୍କେଟଠାରେ ଅଟୋକୁ ଧକ୍କା ଦେବା ଦ୍ୱାରା ଅଟୋ ଚାଳକ ଛିଟିକି ପଡ଼ିଥିବା ବେଳେ ଅଟୋଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି। ଏହି ଦୁର୍ଘଟଣା ଘଟାଇ ବସ୍ ଚାଳକ ବସ୍କୁ ନେଇ ପଳାଇ ଯାଉଥିବା ସମୟରେ ଅଲିନଗର ଛକଠାରେ ସାଧାରଣ ଜନତା ଦ୍ୱାରା ଅଟକାଯାଇ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।